ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 11 ଅଗଷ୍ଟ, ସୋମବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏଇଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଛତ୍ରପୁରରେ 131 କୋଟି ପ୍ରକଳ୍ପର ଶୁଭାରମ୍ଭ, ଲୁଣି ପାଣିକୁ ପିଇବା ଯୋଗ୍ୟ କରିବାର ଲକ୍ଷ୍ୟ। ଗଞ୍ଜାମର ଛତ୍ରପୁରରେ ଭାରତୀୟ ବିରଳ ମୂର୍ତ୍ତିକା ଆଇଆର୍ଇ ଲିମିଟେଡ୍ ପରିସରରେ ସମୁଦ୍ରର ଲୁଣି ପାଣିକୁ ପିଇବା ଯୋଗ୍ୟ ମଧୁର ପାଣି କରିବା ପ୍ରକଳ୍ପର ଶୁଭାରମ୍ଭ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ। ସିଏସ୍ଆର୍ର 131 କୋଟି ଟଙ୍କାରେ ତିଆରି ଏହି ପ୍ଲାଣ୍ଟରୁ ପ୍ରତିଦିନ 1.5 ଏମ୍ଏଲ୍ଡି ପାଣି ମିଳିବ। ଏହାଦ୍ୱାରା ମାଟିଖାଲ ଓ ଆର୍ଜିପଲ୍ଲୀ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗା ହେବ। ରବିବାର କୋରାପୁଟରେ 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଭାରତର ସୁରକ୍ଷା ଉତ୍ପାଦନ 2024-25 ଆର୍ଥିକ ବର୍ଷରେ ରେକର୍ଡ 1.51 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ପୂର୍ବ ବର୍ଷର 1.27 ଲକ୍ଷ କୋଟି ଟଙ୍କା ସହିତ ତୁଳନା କଲେ ଏହା 18 ପ୍ରତିଶତକୁ ବୃଦ୍ଧି ହୋଇଛି। ନୂତନ ନୁମ୍ବିଓ ସେଫ୍ଟି ଇଣ୍ଡେକ୍ସ 2025 ଅନୁସାରେ ଭାରତର ମାଙ୍ଗାଲୋର ସବୁଠାରୁ ସୁରକ୍ଷିତ ସହର ଭାବରେ ବିଶ୍ୱରେ 49ତମ ହୋଇଛି। ସେଫ୍ଟି ସ୍କୋର ହେଉଛି 74.2। ଏହା ସହିତ ପ୍ରଥମ ସ୍ଥାନରେ ଆବୁଧାବି ଏବଂ ଦ୍ୱିତୀୟ ସ୍ଥାନରେ ଦୋହା ଅଛି ଏବଂ ତୃତୀୟରେ ଦୁବାଇ ଅଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏବେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାର ଉତ୍ତର ଖାତା ଡିଜିଟାଲ ଭାବରେ ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ନେଇଛି। ଏହା ପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସି ଚୟନ ହେବ। ଏହି ପଦକ୍ଷେପରେ ମୂଲ୍ୟାଙ୍କନ ପ୍ରକ୍ରିୟା ଅଧିକ ସ୍ୱଚ୍ଛ, ଦ୍ରୁତ ଓ କାର୍ଯ୍ୟକ୍ଷମ ହେବ। ରବିବାର ପଶ୍ଚିମ ତୁର୍କୀରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.19 ମାପ କରାଯାଇଥିଲା। ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆୟୋଜନ କରାଗଲା। ବଳଙ୍ଗାରୁ ଆରମ୍ଭ ହୋଇ ନିମାପଡ଼ା ଦିଗକୁ ଯାଇଥିବା ଏହି ପଦଯାତ୍ରାରେ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାର ବିରୋଧରେ ସ୍ଲୋଗାନ ଦେଲେ ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ଗତ 19 ଜୁଲାଇରେ ବଳଙ୍ଗାରେ ଜଣେ ନାବାଳିକାଙ୍କୁ ଅଜଣା ବ୍ୟକ୍ତି ତାଙ୍କ ଦେହରେ ନିଆଁ ଲଗାଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନେଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ କଡ଼ା ପ୍ରତିକ୍ରିୟା ଦେଲେ। ସେ କହିଥିଲେ, କିଛି ଲୋକଙ୍କୁ ଭାରତର ପ୍ରଗତି ପସନ୍ଦ ଆସୁନାହିଁ ଏବଂ ସେମାନେ ଭାବନ୍ତି ଆମେ ସମସ୍ତଙ୍କ ବସ୍। ସେ ଜୋର ଦେଇ କହିଲେ, ବିଶ୍ୱର କୌଣସି ଶକ୍ତି ଭାରତକୁ ଶକ୍ତିଶାଳୀ ହେବାରୁ ରୋକିପାରିବ ନାହିଁ। ଭାରତୀୟ ରେଲୱେର ପିଆର୍ଏସ୍ ସିଷ୍ଟମ ଅପଗ୍ରେଡ୍, ପ୍ରତି ମିନିଟରେ 1 ଲକ୍ଷ ଟିକେଟ୍ ବୁକିଂ ସମ୍ଭବ। ଭାରତୀୟ ରେଲୱେ ତାହାର ପାସେଞ୍ଜର ରିଜର୍ଭେସନ ସିଷ୍ଟମ ପିଆର୍ଏସ୍ର କ୍ଷମତାକୁ ଅପଗ୍ରେଡ୍ କରୁଛି, ଯାହାଫଳରେ ଟିକେଟ୍ ବୁକିଂ କ୍ଷମତା ଚାରିଗୁଣ ବୃଦ୍ଧି ପାଇବ। ବର୍ତ୍ତମାନ ସିଷ୍ଟମ ପ୍ରତି ମିନିଟରେ ପ୍ରାୟ 25,000 ଟିକେଟ୍ ବୁକିଂ କରିପାରୁଛି, କିନ୍ତୁ ଅପଗ୍ରେଡ୍ ପରେ ଏହା ପ୍ରତି ମିନିଟରେ 1 ଲକ୍ଷ ଟିକେଟ୍ ବୁକିଂ କରିପାରିବ। ଏହା ଫଳରେ ଯାତ୍ରୀମାନେ ଦ୍ରୁତ ବୁକିଂ ସୁବିଧା ପାଇପାରିବେ। ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ରାଜ୍ୟସଭାରେ ଦେଇଥିବା କଥା ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫର ଘାତ, ତିରୁପୁରରେ କୋଟି କୋଟି ଟଙ୍କାର କପଡ଼ା ଅର୍ଡର ବାତିଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ନୀତିର ପ୍ରଭାବ ଭାରତୀୟ କପଡ଼ା ଶିଳ୍ପରେ ସ୍ପଷ୍ଟ ହେବା ଆରମ୍ଭ ହୋଇଛି। ତିରୁପୁର, ଯାହା ଭାରତର ପ୍ରମୁଖ କପଡ଼ା ହବ୍, ସେଠାରେ କୋଟି କୋଟି ଟଙ୍କାର ଅର୍ଡର ବାତିଲ କିମ୍ବା ସ୍ଥଗିତ ହୋଇଛି ବୋଲି ଖବର ମିଳିଛି। ଟାରିଫ ହାର କମ୍ ଥିବାରୁ ବାଂଲାଦେଶ, ପାକିସ୍ତାନ, ଭିଏତନାମ ଓ କାମ୍ବୋଡିଆ ପରି ଦେଶଗୁଡ଼ିକୁ ଅନେକ ଅର୍ଡର ସ୍ଥାନାନ୍ତର ହେଉଛି, ଯାହା ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ମୁମ୍ବାଇ। ଯାତ୍ରୀଙ୍କ ବ୍ୟାଗରୁ ମିଳିଲା ବିଶ୍ୱର ସବୁଠାରୁ ଛୋଟ ମାଙ୍କଡ଼। ବନ୍ୟଜନ୍ତୁ ଚୋରା ଚାଲାଣରେ ଗିରଫ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବନ୍ୟଜନ୍ତୁ ଚୋରା ଚାଲାଣ ମାମଲାରେ ଜଣେ ଯାତ୍ରୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ବ୍ୟାଗରୁ ଦୁଇଟି କିଙ୍ଗାଜୁ, ବିଶ୍ୱର ସବୁଠାରୁ ଛୋଟ ପ୍ରଜାତିର ଦୁଇଟି ପିଗ୍ମି ମାର୍ମୋସେଟ୍ ଏବଂ 50ଟି ଅଲବିନୋ ରେଡ୍ ଇୟର୍ଡ ସ୍ଲାଇଡର କଛୁଆ ଜବତ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ଶାହରୁଖ ମହମ୍ମଦ ହୁସେନ ବୋଲି ଜଣାପଡ଼ିଛି। ସେ ବ୍ୟାଙ୍କକରୁ ମୁମ୍ବାଇକୁ ଆସିଥିଲେ। କର୍ତ୍ତୃପକ୍ଷମାନେ ପଶୁଗୁଡ଼ିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଇଛନ୍ତି। ରାଜ୍ୟ ସରକାର ମହିଳା ଆୟୋଗ ଓ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ ସହ ସଦସ୍ୟଙ୍କୁ ନିଯୁକ୍ତି କରିଛି। ଅନ୍ୟାନ୍ୟ ନିଗମ ଓ ବୋର୍ଡରେ ନିଯୁକ୍ତି କେବେ ହେବ, ସେଥିପାଇଁ ଆଶାୟୀମାନେ ପ୍ରତୀକ୍ଷା କରୁଥିବା ବେଳେ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି, ଅଗଷ୍ଟ 20 ପରେ ଘୋଷଣା ହୋଇପାରେ। ସେ ଏହାଛଡ଼ା ବିଜେପିର ବିଭିନ୍ନ କମିଟି ଘୋଷଣା ମଧ୍ୟ ଶୀଘ୍ର କରାଯିବାର ସୂଚନା ଦେଇଛନ୍ତି। କଟକ ରେଳ ଷ୍ଟେସନ ଆଧୁନିକୀକରଣ ପାଇଁ 40 ଦିନ ଟ୍ରେନ୍ ରୁଟ୍ ପରିବର୍ତ୍ତନ। କଟକ ରେଳ ଷ୍ଟେସନରେ air concourse grid, granite flooring, precast coping block ସହ ପ୍ଲାଟଫର୍ମ ନବୀକରଣ, ପାଇଲ୍ ଫାଉଣ୍ଡେସନ, ଷ୍ଟିଲ୍ ସ୍ତମ୍ଭ ଓ ସୁରକ୍ଷା ଆଧୁନିକୀକରଣ କାର୍ଯ୍ୟ ହେବ। ଏହି କାରଣରୁ 11 ଅଗଷ୍ଟରୁ 21 ନଭେମ୍ବର ପର୍ଯ୍ୟନ୍ତ 40 ଦିନ ବାରଙ୍ଗ ନରାଜ ମାର୍ଥାପୁର କପିଳାସ ରୋଡ ଦେଇ ତିନୋଟି ଦୂରଗାମୀ ଟ୍ରେନ୍ ଡାଇଭର୍ଟ ହେବ। ନନ୍ଦନକାନନରେ ସିଂହ ସଂଖ୍ୟା କମି 22କୁ ପହଞ୍ଚିଛି। 2020ରୁ ବିଭିନ୍ନ ଚିଡ଼ିଆଖାନାରୁ ସିଂହ ଆଣି ବଂଶ ବୃଦ୍ଧି ପାଇଁ ପ୍ରୟାସ ହେଉଛି। ପୂର୍ବରୁ 50ରୁ ଅଧିକ ସିଂହ ଥିଲେ, କିନ୍ତୁ ସଂଖ୍ୟା କମିଥିବାରୁ ରକ୍ତ ସମ୍ପର୍କ ପରିବର୍ତ୍ତନ ପାଇଁ ପୁଣି ସିଂହ ଆଣିବା ପ୍ରସ୍ତାବ ହୋଇଛି ଏବଂ 22 ଜଣ ସିଂହ ମଧ୍ୟରୁ ସେଥିରୁ 13ଟି ଅଣ୍ଡିରା ଏବଂ ନଅଟି ମାଇ ଅଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଘୂର୍ଣ୍ଣିବଳୟ 13 ଅଗଷ୍ଟରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜଣାଇଛି। ଏହି ପ୍ରଣାଳୀ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ବର୍ଷାର ପ୍ରବଳତା ବଢ଼ାଇବ। ପ୍ରଭାବରେ 12 ଅଗଷ୍ଟରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ, ଗଞ୍ଜାମ, ଗଜପତି ଓ ନୟାଗଡ଼ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। କିଛି ଅଞ୍ଚଳରେ 30ରୁ 40 କିମି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରୁ 12 ଓ 13 ଅଗଷ୍ଟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହୋଇଥିଲା, ଯେଉଁଠାରେ ଖୋର୍ଦ୍ଧାର ଚିଲିକାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀରେ ଆରମ୍ଭ ହେଲା ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭ World Athletics Continental Tour Bronze Championship। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତା ଐତିହାସିକ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। 17ଟି ଦେଶରୁ ପ୍ରାୟ 225 ଜଣ ପ୍ରତିଯୋଗୀ 19ଟି ଭିନ୍ନ ଇଭେଣ୍ଟରେ ଅଂଶଗ୍ରହଣ କରିବେ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟକୁ ନେଇ ରହିଥିବା ସସ୍ପେନ୍ସ ମଧ୍ୟରେ ଭାରତ ଓ ଓମାନ ମଧ୍ୟରେ ଖୁବ୍ ଶୀଘ୍ର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଉଭୟ ଦେଶରେ ଏହାକୁ ନେଇ ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ହାଇକୋର୍ଟ ହ୍ୱାଟ୍ସଆପ୍ ଅଚଳ ଅଭିଯୋଗରେ କେନ୍ଦ୍ର ଓ କମ୍ପାନୀକୁ ନୋଟିସ୍ ଜାରି କରିଛି। ଅବୈଧ ଭାବରେ ଆବେଦନକାରୀଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ସେବା ଅଚଳ ହେବା ପ୍ରସଙ୍ଗରେ ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରିଛି। ପ୍ରାରମ୍ଭରେ 26 ମେ ଓ ପୁନଃ 21 ଜୁଲାଇରେ ହୋଇଥିବା ଘଟଣାରେ ଆବେଦକ ଦେବାଶିଷ ହୋତାଙ୍କ ଅଭିଯୋଗ ଉପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ବିଭାଗ ଓ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ସେବାକୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ମିଳିଛି। ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଲା। ଭାରତୀୟ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ ହେବାରୁ 127 କୋଟି ଟଙ୍କାର କ୍ଷତି ସହିଛି। 2 ମାସରେ 200ରୁ ଅଧିକ ଉଡ଼ାଣ ପ୍ରଭାବିତ ହୋଇଛି। ତଥାପି ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ରାଜସ୍ୱରେ ବୃଦ୍ଧି ହୋଇଛି। ଏହା ପାକିସ୍ତାନ ପାଇଁ ଅର୍ଥନୈତିକ ଭାବରେ ମହଙ୍ଗା ପ୍ରମାଣିତ ହୋଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI, ମୃତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ସହିତ ଜଡ଼ିତ ଦାବିଗୁଡ଼ିକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ନୂଆ ନିୟମ ଜାରି କରିଛି। ଏହା ପାଇଁ ଏକ ସର୍କୁଲାର ମାଧ୍ୟମରେ ଏହି ପଦକ୍ଷେପ ଜାରି ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ମୁଖ୍ୟ ଶ୍ରୀ ମୋହନ ଭାଗବତ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ରହିବେ। ସେ ପୁରୀରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବେ ଏବଂ କଟକରେ ଏକ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,03,040 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 94,450 ଟଙ୍କା ଅଛି।